ଫୁଲ ହେଇଯିବ ଭାଇ, କଣ କଣ ମିଶେଇଛ ଏଇଟା? କରଲ କୋଉଠି? ଆଇଡିଆ ଅଛି କି ତମର? ପଲ୍ସର୍ 150 ଇଞ୍ଜିନ୍ ନିଆ ହେଲା? ଓକେ, ହଁ ହଁ, ଏଇଠି ହେଇ ଜଣା ପଡୁଛି ବାକି ରହିଲା ଏଇ ମଡ଼ଗାର୍ଡଟା କାଟିକି ବନେଇଛୁ ସେଇ ତାର ଓରିଜିନାଲ ମଡ଼ଗାର୍ଡ ନା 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 ଇଞ୍ଜିନ୍ କେବଳ ବୋର୍ କରିଛି ମୁଁ 180 ପଲ୍ସର୍ ଇଞ୍ଜିନ୍ ପୁରା ସ୍କ୍ରାମ୍ବଲର୍ ଦେଖାଉଛି ତା କାଚ ମାଛ ଦେଖୁନ ସିଏ ଗୋଟେ ୟୁଟ୍ୟୁବର ବାବା ପଲ୍ସର୍ ଫେଲ୍ ଅଛନ୍ତି ବାଇକ୍ଟା ଫେମସ୍ ହେଇଛି।